ପ୍ରାଣାୟାମର ଅର୍ଥ ପ୍ରାଣ ଯୁକ୍ତ ଆୟାମ। ପ୍ରାଣ ଶବ୍ଦର ଅର୍ଥ ଜୀବନ ଓ ଆୟାମ ଶବ୍ଦର ଅର୍ଥ ଦୀର୍ଘ ବା ବିସ୍ତାର। ସାଧାରଣ ଅର୍ଥରେ ପ୍ରାଣାୟାମ କହିଲେ ନିରାମୟ ଓ ନିରୋଗ ଦୀର୍ଘ ଜୀବନକୁ ବୁଝାଇଥାଏ। ମହର୍ଷି ପତଞ୍ଜଳିଙ୍କ ଯୋଗସୂତ୍ର ଅନୁଯାୟୀ ପ୍ରାଣାୟାମ ଜୀବନକୁ ନିୟନ୍ତ୍ରଣ କରିବାକୁ ସମ୍ପୂର୍ଣ୍ଣ ସମର୍ଥ ଏକ ଅଦୃଶ୍ୟ ମହାଶକ୍ତି। ଏକଥା ମନେ ରଖିବାକୁ ପଡ଼ିବ, ପ୍ରାଣାୟାମ ଯୋଗର ଆଦ୍ୟ ଶରୀର ଯୋଗାସନରେ ଅଭ୍ୟସ୍ତ ହେବା ପରେ ପ୍ରାଣାୟାମ କରିବା ବିଧେୟ। ମଣିଷ ଖାଦ୍ୟ ବିନା କିଛି ସପ୍ତାହ ଜୀବନ ଧାରଣ କରିପାରେ, କିନ୍ତୁ ଶ୍ୱାସକ୍ରିୟା ବିନା କିଛି ମୁହୂର୍ତ୍ତ ମଧ୍ୟ ବଞ୍ଚିବା ଅସମ୍ଭବ। ପ୍ରାଚୀନ ଭାରତବର୍ଷରେ ଯୋଗୀମାନେ ଏହି ରହସ୍ୟକୁ ଉନ୍ମୋଚିତ କରିବାରେ ସଫଳ ହୋଇଥିଲେ। ସମସ୍ତ ବାହିକ କ୍ରିୟା ସତ୍ତ୍ୱେ ସ୍ୱଳ୍ପ ହାରରେ ସୁସ୍ଥ ରହିବା, ପ୍ରାଣକୁ ସଜୀବ ରଖିବା, ବୟସ ନିର୍ବିଶେଷରେ ସତେଜ ରହିବା ପାଇଁ ପ୍ରାଣାୟାମ ଅଦୃଷ୍ଟ ମହାଶକ୍ତିକୁ ଉପଯୋଗ କରିଥିଲେ ଯୋଗୀ। ନିୟମିତ ପ୍ରାଣାୟାମ କ୍ରିୟା ଅଭ୍ୟାସ ଫଳରେ ନାଡି ଶୁଦ୍ଧି ହେବା ସହ ଶରୀରରେ ବାତ, ପିତ୍ତ ଓ କଫ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ପ୍ରାଣାୟାମ ବିଦ୍ୟା ବିଶ୍ୱବାସୀଙ୍କୁ ଚକିତ କରିଥିଲା। ଏହି ଶୁଦ୍ଧ ବିଦ୍ୟାରେ ସିଦ୍ଧ ହେବା ପାଇଁ ଜିଜ୍ଞାସୁ ଭାରତ ଭୂଇଁ ପ୍ରତି ଆକର୍ଷିତ ହେଉଥିଲେ। ହଜାର ହଜାର ବର୍ଷ ଧରି ଯୋଗକୁ ଜୀବନର ଆଧାର ବନାଇଥିବା ଭାରତୀୟ ସଂସ୍କୃତି ସାରା ବିଶ୍ୱ ପାଇଁ ଆଲୋକବର୍ତ୍ତିକା ପରି ଦୃଶ୍ୟମାନ ହୋଇଥିଲା। ବୈଦିକ କାଳରେ ଯୋଗୀମାନେ ସମାଜକୁ ପ୍ରାଣ ବିଜ୍ଞାନର ଏହି ଚମତ୍କାର ଦର୍ଶନ କରାଇଥିଲେ। ବାହିକ ବ୍ରହ୍ମାଣ୍ଡ ଓ ଅନ୍ତ ବ୍ରହ୍ମାଣ୍ଡର କ୍ରିୟା ପ୍ରତିକ୍ରିୟାର ସମାନତାକୁ ପ୍ରମାଣ ସିଦ୍ଧ କରିଥିଲେ। ସୂକ୍ଷ୍ମ ସ୍ତରରେ ଚେତନାରେ ହିଁ ବ୍ରହ୍ମାଣ୍ଡ ଉପସ୍ଥିତ, ପୁଣି ଶରୀର ବା ପିଣ୍ଡରେ ମଧ୍ୟ ବ୍ରହ୍ମାଣ୍ଡର ପରିପ୍ରକାଶ ବିଦ୍ୟମାନ। ଏବେ ଆସନ୍ତୁ ଜାଣିନେବା ପ୍ରାଣାୟାମର ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟଗତ ଉପକାରିତା ଗୁଡ଼ିକ କଣ। ପ୍ରାଣାୟାମ ବାୟୁପଥକୁ ସ୍ୱଚ୍ଛ କରିଥାଏ। ପ୍ରାଣାୟାମ ରକ୍ତକୁ ଶୁଦ୍ଧ କରିଥାଏ। ବାତ, ପିତ୍ତ ଓ କଫ ଜନିତ ରୋଗ ମଧ୍ୟ ନାଶ କରିଥାଏ। ରକ୍ତଚାପକୁ ସ୍ୱାଭାବିକ କରେ। ଶରୀରର ପ୍ରତ୍ୟେକ ଅଂଶରେ ଅମ୍ଳଜାନ ପହଞ୍ଚାଇଥାଏ। ଶରୀରରେ ବାତ, ପିତ୍ତ ଓ କଫକୁ ସନ୍ତୁଳିତ କରେ। ପ୍ରାଣାୟାମ ଏକ ପ୍ରକାର କ୍ରିୟା ଯାହା ଶରୀରରେ ସୁପ୍ତ କୋଷଗୁଡ଼ିକୁ ଜୀବନ୍ତ କରିଥାଏ, ସ୍ମରଣ ଶକ୍ତିକୁ ତୀକ୍ଷ୍ଣ କରିଥାଏ, ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ସହିତ ଖରାପ ଅଭ୍ୟାସରୁ ସ୍ୱତଃ ମନକୁ ଦୂରେଇ ନେଇଥାଏ। ପ୍ରାଣାୟାମ ଅତିରିକ୍ତ ଭାବରେ ଶରୀରକୁ ଶକ୍ତି ଯୋଗାଇବା ସହ ହାଡ଼କୁ ଦୃଢ଼ ଏବଂ ଦୀର୍ଘାୟୁ କରିଥାଏ। ସଚେତନ ଭାବରେ ଏହି କ୍ରିୟା ସମ୍ପାଦନକୁ ପ୍ରାଣାୟାମ କୁହାଯାଏ। ପ୍ରାଣାୟାମ ଆମ ମନ ଓ ଶରୀରକୁ ଶାନ୍ତ କରେ। ଶେଷରେ ଆମକୁ ଜୀବନ ଉତ୍ସ ସହିତ ସଂଯୋଗ କରିଥାଏ। ମନ ଉପରେ ନିୟନ୍ତ୍ରଣ ବୃଦ୍ଧି ଫଳରେ ଆମେ ଅଧିକ କାର୍ଯ୍ୟ କରିବାରେ ସଫଳ ହୋଇପାରନ୍ତି। ଯେତେବେଳେ ଆମେ ଆମର ମନକୁ ଆମର ଶ୍ୱାସ ଉପରେ ଧ୍ୟାନ ଦେଇଥାନ୍ତି ଏବଂ କୌଣସି ଯୋଗ କ୍ରିୟା କିମ୍ବା ଏକ ସ୍ଥିତି ପ୍ରଦର୍ଶନ କରିଥାନ୍ତି, ଆମ ଶରୀର ମଧ୍ୟ ଏହି କ୍ରିୟାକୁ ଅନୁସରଣ କରେ, ଯାହା ଧୀରେ ଧୀରେ ଶରୀରକୁ ମୂଳ ଉତ୍ସ ସହିତ ସଂଯୋଗ କରିଥାଏ। ସାଧାରଣ ଶ୍ୱାସକ୍ରିୟାରେ ଆମେ ଫୁସ୍ଫୁସ୍ର ଅଳିନ୍ଦ ଓ ନିଳୟରେ ଯେଉଁ ବାୟୁ ଭରଣ କରନ୍ତି, ତାହା ବାୟୁର ପ୍ରାଥମିକ ସ୍ରୋତର କିଛି ଅଂଶ ମାତ୍ର। ଆମ ଶରୀରର ପ୍ରତ୍ୟେକ ଅଂଶ ପାଇଁ ବାୟୁର ଆବଶ୍ୟକତା ରହିଥାଏ, ଯାହା ଶରୀରରେ ଜୀବନ ଶକ୍ତି ପ୍ରବାହ କରେ ଏବଂ ଶରୀରକୁ ସତେଜତା ପ୍ରଦାନ କରିଥାଏ। ବାୟୁ ବିନା ଶରୀର ନିସ୍ତେଜ ଏବଂ ଶୁଷ୍କ ହୋଇଯାଇଥାଏ। ଥରେ ଆପଣ ପ୍ରାଣାୟାମ ଆରମ୍ଭ କରିବା ପରେ ପ୍ରାଣାୟାମର ସ୍ୱାସ୍ଥ୍ୟଗତ ଉପକାରିତା ଅନୁଭବ କରିପାରିବେ। ଆପଣ ପୂର୍ବାପେକ୍ଷା ଅଧିକ ସୁସ୍ଥ ଓ ଆନନ୍ଦ ଅନୁଭବ କରିବେ। ଭିତରେ ଏକ ଶାନ୍ତ ଚେତନାକୁ ଅନୁଭବ କରିପାରିବେ। ଏବେ ଆସନ୍ତୁ ଜାଣିବା ପ୍ରାଣାୟାମ କିପରି କରାଯାଏ। ପଞ୍ଚଭୂତ ବା ମାଟି, ପାଣି, ଆକାଶ, ପବନ, ନିଆଁର ଶରୀର, ପଞ୍ଚ ଇନ୍ଦ୍ରିୟ ବା ଆଖି, କାନ, ନାକ, ଜିଭ ଓ ଚର୍ମ ସହାୟତାରେ ଶରୀରରେ ପ୍ରାଣକୁ ସୁରକ୍ଷା ଯୋଗାଇଥାଏ। ପ୍ରାଣ ମନ ଏବଂ ପଞ୍ଚ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିଥାଏ। ଆୟୁର୍ବେଦ ଅନୁଯାୟୀ ପ୍ରାଣ ବାୟୁଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଶରୀରରେ ପ୍ରାଣ ସଞ୍ଚାର ପାଇଁ ବାୟୁ ଏକ ଯାନ ପରି କାର୍ଯ୍ୟ କରିଥାଏ। ପ୍ରାଣର କୌଣସି ଭୌତିକ ରୂପ ନଥାଏ। ଶିବ ସଂହିତା ଯୋଗ ଶାସ୍ତ୍ରରେ ପ୍ରାଣର କ୍ରିୟା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ସମ୍ପୂର୍ଣ୍ଣ ଶରୀରରେ ପ୍ରାଣର ଉପସ୍ଥିତି ରହିଥାଏ। ପ୍ରାଣର ସ୍ଥିତି ଓ ଗତିକୁ ନେଇ ମୋଟ 5 ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ପଞ୍ଚପ୍ରାଣ ବା ପଞ୍ଚ ମହାପ୍ରାଣ ବୋଲି କୁହାଯାଏ। ଆମ ଶରୀର ମଧ୍ୟରେ 5 ପ୍ରକାର ପ୍ରାଣ ପ୍ରତି ମୁହୂର୍ତ୍ତରେ କ୍ରିୟାଶୀଳ ରହିଛି। ପ୍ରତି ପ୍ରାଣ ଶରୀରରେ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ରହିଥାଏ। ନିମ୍ନ ସ୍ତରରେ ଥାଏ ଅପାନ ପ୍ରାଣବାୟୁ। ଅପାନ ପ୍ରାଣ ନାଭିରୁ ପାଦକୁ ପ୍ରାଣ ସଞ୍ଚାର କରିଥାଏ। ଏହାର ଊର୍ଦ୍ଧ୍ୱତମ ସୋପାନ ସମାନ ପ୍ରାଣବାୟୁ। ସମାନ ପ୍ରାଣକୁ ଅନ୍ତନଳୀରୁ ନାଭି ଆଡ଼କୁ ନେଇଥାଏ ଏବଂ ବିଶୋଧିତ କାର୍ଯ୍ୟ କରିଥାଏ। ବକ୍ଷ ପ୍ରଦେଶରେ ରହିଥାଏ ପ୍ରାଣବାୟୁ। ହୃଦୟ କ୍ରିୟା ପାଇଁ ଆବଶ୍ୟକ ବାୟୁ ପାଟି ଓ ନାକ ମାଧ୍ୟମରେ ଶରୀର ଗ୍ରହଣ କରିଥାଏ। ଚତୁର୍ଥରେ ଉଦାନ ପ୍ରାଣ, ଯାହା ପ୍ରାଣକୁ ଗଳାରୁ ମଥାକୁ ସଞ୍ଚାର କରିଥାଏ ଏବଂ ଶେଷରେ ବ୍ୟାନ ପ୍ରାଣ, ଯାହା ସମ୍ପୂର୍ଣ୍ଣ ଶରୀରରେ ବ୍ୟାପ୍ତ। ମାନବ ଶରୀରରେ ପଞ୍ଚପ୍ରାଣ ସହିତ 5ଟି ଉପପ୍ରାଣ ମଧ୍ୟ ରହିଛି, ଯାହା ପ୍ରାଣମୟ କୋଷକୁ ଶୁଦ୍ଧ, ସୁସ୍ଥ ଓ ନିରୋଗ ରଖିବା ପାଇଁ କାର୍ଯ୍ୟ କରିଥାଏ। ପଞ୍ଚ ଉପପ୍ରାଣ ଗୁଡ଼ିକ ହେଉଛି କୁର୍ମ, କୃକର, ଦେବଦତ୍ତ, ନାଗ ଓ ଧନଞ୍ଜୟ। କୁର୍ମ ଉପପ୍ରାଣ ଦ୍ୱାରା ପଦକ ପକାଇବା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ସେହିପରି କୃକର ଉପପ୍ରାଣ ଦ୍ୱାରା ଭୋକ ଲାଗିବା ଅନୁଭବ କରାଯାଇଥାଏ। ଦେବଦତ୍ତ ଉପପ୍ରାଣ ଦ୍ୱାରା ହାଇ ମାରିବା ଓ ନିଦ ଲାଗିବା ପରି ଅନୁଭବ ହୋଇଥାଏ। ନାଗ ଉପପ୍ରାଣ ଦ୍ୱାରା କୁଣ୍ଡାଇ ହେବା କ୍ରିୟା ସମ୍ପାଦିତ ହୋଇଥାଏ ଏବଂ ଶେଷରେ ଧନଞ୍ଜୟ ଉପପ୍ରାଣ ଦ୍ୱାରା ଶେଷ ନିଶ୍ୱାସ ତ୍ୟାଗ କ୍ରିୟା ସମ୍ପାଦିତ ହୋଇଥାଏ। ଏବେ ଆସନ୍ତୁ ଜାଣିନେବା ପଞ୍ଚ ଉପପ୍ରାଣର ଅବସ୍ଥିତି କେଉଁଠି ଥାଏ। ପ୍ରାଣବାୟୁର ଉପପ୍ରାଣ ନାଗ ନାଭିର ଉପରି ଭାଗରେ ରହିଥାଏ। ସେହିପରି ସମାନ ପ୍ରାଣର ଉପପ୍ରାଣ କୃଙ୍କଳ ଶ୍ୱାସନଳୀର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ରହିଥାଏ। ଅପାନ ପ୍ରାଣର ଉପପ୍ରାଣ କୁର୍ମ ଚକ୍ଷୁରେ ରହିଥାଏ। ଉଦାନ ପ୍ରାଣର ଉପପ୍ରାଣ ଦେବଦତ୍ତ ଶ୍ୱାସନଳୀର ଉପରି ଭାଗରେ ବା ଗଳାରେ ରହିଥାଏ। ସାରା ଶରୀରରେ ବ୍ୟାପ୍ତ ବ୍ୟାନ ପ୍ରାଣର
ଉପପ୍ରାଣ ଧନଞ୍ଜୟ ଅସ୍ଥି, ତ୍ୱଚା, ରକ୍ତ ଓ କେଶରେ ମଧ୍ୟ ରହିଥାଏ। ପଞ୍ଚ ଉପପ୍ରାଣ ଶରୀରରେ ପଞ୍ଚଭୂତ ସହିତ ମଧ୍ୟ ସମ୍ବନ୍ଧିତ। ପ୍ରାଣ ଓ ଉପପ୍ରାଣ ଏକ ନିର୍ଦ୍ଦିଷ୍ଟ ମୂଳଭୂତ ସହିତ ସଂଯୁକ୍ତ ରହିବା ସହିତ ସପ୍ତ ଚକ୍ରକୁ କ୍ରିୟାଶୀଳ କରିବାରେ ସାହାଯ୍ୟ କରିଥାନ୍ତି। ପ୍ରାଣବାୟୁ ଅନାହତ ଚକ୍ରକୁ କ୍ରିୟାଶୀଳ କରିଥାଏ। ସେହିପରି ସମାନ ପ୍ରାଣ ମଣିପୁର ଚକ୍ରକୁ କ୍ରିୟାଶୀଳ କରିଥାଏ। ଅପାନ ପ୍ରାଣ ମୂଳାଧାରକୁ, ଉଦାନ ପ୍ରାଣ ବିଶୁଦ୍ଧି ଚକ୍ରକୁ ଏବଂ ବ୍ୟାନ ପ୍ରାଣ ସ୍ୱାଧିଷ୍ଠାନ ଚକ୍ରକୁ କ୍ରିୟାଶୀଳ କରିଥାଏ। ପଞ୍ଚ ଉପପ୍ରାଣ ମଧ୍ୟରେ ପ୍ରାଣବାୟୁ ବାୟୁକୁ ଆଶ୍ରା କରେ। ସେହିପରି ସମାନ ପ୍ରାଣ ଅଗ୍ନିକୁ ଆଶ୍ରା କରିଥାଏ। ଅପାନ ପ୍ରାଣ ମାଟିକୁ ଆଶ୍ରା କରେ। ଉଦାନ ପ୍ରାଣ ଆକାଶକୁ ଆଶ୍ରା କରିଥାଏ ଏବଂ ବ୍ୟାନ ପ୍ରାଣ ଜଳକୁ ଆଶ୍ରା କରିଥାଏ। ଯୋଗ ଶାସ୍ତ୍ରରେ ଶ୍ୱାସକ୍ରିୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପୂରକ, କୁମ୍ଭକ ଓ ରେଚକ। ପୂରକ କହିଲେ ପ୍ରଶ୍ୱାସ ଗ୍ରହଣ କରିବା ପ୍ରକ୍ରିୟାକୁ ବୁଝାଇଥାଏ। ସେହିପରି କୁମ୍ଭକ କହିଲେ ପ୍ରଶ୍ୱାସକୁ ଛାତିରେ ଅଟକାଇ ରଖିବା ପ୍ରକ୍ରିୟାକୁ ବୁଝାଇଥାଏ ଏବଂ ରେଚକ ନିଶ୍ୱାସ ତ୍ୟାଗ ଶ୍ୱାସକ୍ରିୟା ସମ୍ପାଦନ କରୁଥିବା ଅନିର୍ଦ୍ଦିଷ୍ଟ ସଂଖ୍ୟାରେ ଜୀବ ରହିଥିବାରୁ ପ୍ରାଣାୟାମର ସଂଖ୍ୟା ମଧ୍ୟ ଅନିର୍ଦ୍ଦିଷ୍ଟ। ଯୋଗ ଗୁରୁମାନେ ସାଧକଙ୍କୁ ମୁଖ୍ୟତଃ 8 ରୁ 11 ପ୍ରକାର ପ୍ରାଣାୟାମ କରିବାକୁ ପରାମର୍ଶ ଦେଇଥାନ୍ତି। ହଠଯୋଗ ପ୍ରତିପିକା ଓ ଘେରଣ୍ଡ ସଂହିତାରେ 8 ପ୍ରକାର ପ୍ରାଣାୟାମର ବର୍ଣ୍ଣନା ରହିଛି। ଶରୀର ପାଇଁ ସର୍ବାଧିକ ଲାଭ ପ୍ରଦାନକାରୀ ପ୍ରାଣାୟାମ ଗୁଡ଼ିକ ହେଉଛି ସୂର୍ଯ୍ୟଭେଦୀ, ଉଜ୍ଜୟୀ, ଶୀତକାରୀ, ଶୀତଳୀ, ଭସ୍ତ୍ରିକା, ଭ୍ରାମରୀ, ମୂର୍ଚ୍ଛା ଏବଂ ପଲ୍ଲବିନୀ। ଏହା ବ୍ୟତୀତ ନାଡି ଶୋଧନ, କପାଳଭାତି ଏବଂ ଅନୁଲୋମ ବିଲୋମକୁ ମଧ୍ୟ ପ୍ରାଣାୟାମ ଭାବେ ଗ୍ରହଣ କରାଯାଏ। ଏବେ ଆସନ୍ତୁ ଧାରାବାହିକ ଭାବେ ଗୋଟିଏ ପରେ ଗୋଟିଏ ପ୍ରାଣାୟାମକୁ ଜାଣିବା। ସୂର୍ଯ୍ୟଭେଦୀ ପ୍ରାଣାୟାମ। ସୂର୍ଯ୍ୟଭେଦୀ ପ୍ରାଣାୟାମ କରିବାର ଲକ୍ଷ୍ୟ ଶରୀରରେ ସୂର୍ଯ୍ୟ ନାଡି ବା ପିଙ୍ଗଳା ନାଡିକୁ ସକ୍ରିୟ କରିବା, ଅର୍ଥାତ୍ ଏହି କ୍ରିୟା ଦ୍ୱାରା ଶରୀରରେ ତାପମାତ୍ରା ବୃଦ୍ଧି ପାଇଥାଏ। ସୂର୍ଯ୍ୟଭେଦୀ ପ୍ରାଣାୟାମ କରିବାକୁ ପ୍ରଥମେ ଶୁଦ୍ଧ ପରିବେଶରେ ଧ୍ୟାନ ମୁଦ୍ରାରେ ବସିଯାଆନ୍ତୁ। ତର୍ଜନୀ ଓ ମଧ୍ୟମ ଆଙ୍ଗୁଠିରେ ବାମ ନାକପୁଡ଼ାକୁ ବନ୍ଦ ରଖି କେବଳ ଦକ୍ଷିଣ ପୁଡ଼ାରେ ଧୀରେ ଧୀରେ ଶ୍ୱାସ ଗ୍ରହଣ କରନ୍ତୁ। ଯେତେ ସମ୍ଭବ ଶ୍ୱାସକୁ ଛାତିରେ ଅଟକାଇ ରଖିବା ପରେ ପୁନଶ୍ଚ ଦକ୍ଷିଣ ପୁଡ଼ାରେ ଧୀରେ ଧୀରେ ଶ୍ୱାସ ତ୍ୟାଗ କରନ୍ତୁ। ସାମର୍ଥ୍ୟ ଅନୁସାରେ ଶ୍ୱାସକ୍ରିୟାର ଗତିକୁ ଦ୍ରୁତ କିମ୍ବା ମନ୍ଥର କରିପାରନ୍ତି। ଅତି କମ୍ରେ 8 ରୁ 10 ଥର ଏହି କ୍ରିୟା କରନ୍ତୁ। ସୂର୍ଯ୍ୟଭେଦୀ ପ୍ରାଣାୟାମ କରିବାର ଅନେକ ଲାଭ ରହିଛି। ଏହି ପ୍ରାଣାୟାମ କରିବା ଫଳରେ ପ୍ରାକୃତିକ ଉପାୟରେ ଥାଇରଏଡ୍, ଅସ୍ଥମା ପରି ରୋଗ ଶରୀରରୁ ଦୂର ହୋଇଯାଇଥାଏ। ମେଦବହୁଳତା ରୋଗୀଙ୍କ ପାଇଁ ମଧ୍ୟ ବେଶ୍ ଲାଭକାରୀ ସୂର୍ଯ୍ୟଭେଦୀ ପ୍ରାଣାୟାମ। ଦ୍ୱିତୀୟରେ ଉଜ୍ଜୟୀ ପ୍ରାଣାୟାମ। ଉଜ୍ଜୟୀ ପ୍ରାଣାୟାମ କରିବା ଦ୍ୱାରା ଶରୀରର ତାପମାତ୍ରା ବୃଦ୍ଧି ପାଇଥାଏ। ଏହି ସହଜ ସରଳ କ୍ରିୟା କରିବା ଦ୍ୱାରା ଓଜନ ହ୍ରାସ ହେବା ସହିତ କଣ୍ଠସ୍ୱର ମଧୁର ହୋଇଥାଏ। ଉଜ୍ଜୟୀ ପ୍ରାଣାୟାମ କରିବାକୁ ପ୍ରଥମେ ଶୁଦ୍ଧ ପରିବେଶରେ ଧ୍ୟାନ ମୁଦ୍ରାରେ ବସିଯାଆନ୍ତୁ। ଗଳା ବା ବିଶୁଦ୍ଧି ଚକ୍ର ଉପରେ ଧ୍ୟାନ କେନ୍ଦ୍ରିତ କରି ସମୁଦ୍ରର ସୁ ସୁ ଗର୍ଜନ ପରି ପୂରକ କ୍ରିୟା ବା ପ୍ରଶ୍ୱାସ ଗ୍ରହଣ କରନ୍ତୁ। କଣ୍ଠକୁ ସଂକୁଚିତ କରିବାକୁ ପ୍ରୟାସ କରନ୍ତୁ। ଯଦି ସମ୍ଭବ କିଛି ସମୟ କୁମ୍ଭକ ପରେ ରେଚକ କ୍ରିୟା ବା ଶ୍ୱାସ ତ୍ୟାଗ କରନ୍ତୁ। ଅତି କମ୍ରେ 8 ରୁ 10 ଥର ଏହି କ୍ରିୟା କରନ୍ତୁ। ପ୍ରାକୃତିକ ଉପାୟରେ ଥାଇରଏଡ୍ ସମେତ ଆସ୍ଥମା, ଟନସିଲ, ହୃଦରୋଗ ପରି ରୋଗ ମଧ୍ୟ ଏହି ପ୍ରାଣାୟାମ କରିବା ଦ୍ୱାରା ଶରୀରରୁ ଦୂର ହୋଇଯାଇଥାଏ। ଶୀତକାରୀ ପ୍ରାଣାୟାମ। ଖରାଦିନେ ପ୍ରଚଣ୍ଡ ଗରମରୁ ବର୍ତ୍ତିବା ପାଇଁ କରନ୍ତୁ ଏହି ପ୍ରାଣାୟାମ। ଚାହିଁଲେ କମାଇ ପାରିବେ ଶରୀରର ତାପମାତ୍ରା। ମନେ ରଖନ୍ତୁ, ଶୀତଦିନେ ଏବଂ କଫ ରୋଗୀମାନେ ଏହି ପ୍ରାଣାୟାମ କରିବା ଠିକ୍ ନୁହେଁ। ଏହି ପ୍ରାଣାୟାମ କରିବାକୁ ଶୁଦ୍ଧ ପରିବେଶରେ ଧ୍ୟାନ ମୁଦ୍ରାରେ ବସିଯାଆନ୍ତୁ। ପ୍ରଥମେ ଜିଭକୁ ଉପର ତାଳୁରେ ଲଗାନ୍ତୁ। ଉପର ଓ ତଳ ଦାନ୍ତ ପଂକ୍ତିକୁ ଚାପି ରଖି ଓଠ ଖୋଲି ଦିଅନ୍ତୁ। ଧୀରେ ଧୀରେ ସି ସି ଶବ୍ଦ କରି ପାଟିର ଉଭୟ ପାର୍ଶ୍ୱରେ ଶ୍ୱାସ ଗ୍ରହଣ କରନ୍ତୁ। ବାୟୁକୁ କିଛି କ୍ଷଣ ଫୁସ୍ଫୁସ୍ରେ ଅଟକାଇ ପାଟିକୁ ବନ୍ଦ କରି ଉଭୟ ନାସିକା ଦ୍ୱାରା ରେଚକ ବା ଶ୍ୱାସ ତ୍ୟାଗ କରନ୍ତୁ। ଅତି କମ୍ରେ 8 ରୁ 10 ଥର ଏହି କ୍ରିୟା କରନ୍ତୁ। ନିୟମିତ ଶୀତକାରୀ ପ୍ରାଣାୟାମ କରିବା ଦ୍ୱାରା ଦାନ୍ତ, ଗଳା, ପାଟି ରୋଗ ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ। ଶୀତଳୀ ପ୍ରାଣାୟାମ। ଖରାଦିନେ ପ୍ରବଳ ଗରମ ସମୟରେ ନିଜ ଶରୀରର ତାପମାତ୍ରା ଆପଣ ଚାହିଁଲେ କମ୍ କରିପାରିବେ। ମନେ ରଖନ୍ତୁ, ଶୀତଦିନେ ଓ କଫ ରୋଗୀମାନେ ଏହି ପ୍ରାଣାୟାମ କରିବା ଠିକ୍ ନୁହେଁ। ଶୀତଳୀ ପ୍ରାଣାୟାମ କରିବାକୁ ପ୍ରଥମେ ଶୁଦ୍ଧ ପରିବେଶରେ ଧ୍ୟାନ ମୁଦ୍ରାରେ ବସିଯାଆନ୍ତୁ। ଜିହ୍ବାକୁ ବାହାରକୁ ବାହାର କରି ଉପର ପଟକୁ ଓଲଟାଇ ଗୋଲାକାର କରନ୍ତୁ। ଜିଭ ମଧ୍ୟସ୍ଥ ଛୋଟ ରନ୍ଧ୍ର ସାହାଯ୍ୟରେ ପୂରକ ବା ଶ୍ୱାସ ଗ୍ରହଣ କରନ୍ତୁ। ବାୟୁକୁ କିଛି କ୍ଷଣ ଫୁସ୍ଫୁସ୍ରେ ଅଟକାଇ ପାଟିକୁ ବନ୍ଦ କରି ଉଭୟ ନାସିକା ଦ୍ୱାରା ରେଚକ ବା ଶ୍ୱାସ ତ୍ୟାଗ କରନ୍ତୁ। ଅତି କମ୍ରେ 8 ରୁ 10 ଥର ଏହି କ୍ରିୟା କରନ୍ତୁ। ନିୟମିତ ଶୀତଳୀ ପ୍ରାଣାୟାମ କରିବା ଦ୍ୱାରା କ୍ଷୁଧା ଓ ତୃଷା ଉପରେ ମଧ୍ୟ ବିଜୟ ହେବା ସହିତ ପିତ୍ତ ରୋଗ, ଉଚ୍ଚ ରକ୍ତଚାପ, ଜିହ୍ୱା ଓ ଗଳା ରୋଗ ସମ୍ପୂର୍ଣ୍ଣ ଦୂରୀଭୂତ ହୋଇଥାଏ। ଭସ୍ତ୍ରିକା ପ୍ରାଣାୟାମକୁ ଅଗ୍ନିବର୍ଷୀ ପ୍ରାଣାୟାମ କୁହାଯାଇଥାଏ, କାରଣ ଏହି ପ୍ରାଣାୟାମ ଶରୀରରେ ତାପମାତ୍ରାକୁ ଖୁବ୍ ଶୀଘ୍ର ବୃଦ୍ଧି କରିଥାଏ। ଭସ୍ତ୍ରିକା ପ୍ରାଣାୟାମ କରିବାକୁ ଖାଲି ପେଟରେ ଶୁଦ୍ଧ ପରିବେଶରେ ବଜ୍ରାସନ କିମ୍ବା ପଦ୍ମାସନରେ ବସିଯାଆନ୍ତୁ। ଆଖି ବନ୍ଦ କରି ଶ୍ୱାସକ୍ରିୟା ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଭସ୍ତ୍ରିକା ପ୍ରାଣାୟାମ କରିବା ପାଇଁ ଶୁଦ୍ଧ ପରିବେଶରେ ସୁଖାସନ, ବଜ୍ରାସନ କିମ୍ବା ପଦ୍ମାସନରେ ବସିଯାଆନ୍ତୁ। ଆଖି ବନ୍ଦ ରଖି ଶ୍ୱାସକ୍ରିୟା ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଧୀରେ ଧୀରେ ଶ୍ୱାସ ଗ୍ରହଣ କରନ୍ତୁ। ବାୟୁକୁ କିଛି ସମୟ ଛାତିରେ ଅଟକାଇବାକୁ ପ୍ରୟାସ କରନ୍ତୁ। ଧୀରେ ଧୀରେ ଶ୍ୱାସ ତ୍ୟାଗ କରନ୍ତୁ। ପ୍ରଥମେ ମନ୍ଥର ଏବଂ ପରେ ଶ୍ୱାସକ୍ରିୟାକୁ ଦ୍ରୁତ କରନ୍ତୁ। ଅତି କମ୍ରେ 21 ଥର ଏହି କ୍ରିୟା କରନ୍ତୁ। ଶରୀରରେ 3 ଦୋଷ ବାତ, ପିତ୍ତ ଓ କଫ ମଧ୍ୟରେ ସନ୍ତୁଳନ ରକ୍ଷା କରିବାରେ ଭସ୍ତ୍ରିକା ପ୍ରାଣାୟାମ ସାହାଯ୍ୟ କରିଥାଏ। ଭ୍ରାମରୀ ପ୍ରାଣାୟାମ। ଶାନ୍ତି ନିଦ୍ରା ସହ ନିୟମିତ ଭ୍ରାମରୀ ପ୍ରାଣାୟାମ କରିବା ଦ୍ୱାରା ଏକାଗ୍ରତା ବୃଦ୍ଧି, ମନର ଚଞ୍ଚଳତା ହ୍ରାସ ପାଇଥାଏ। ଗର୍ଭବତୀ ଓ ରଜସ୍ୱଳା ନାରୀ ଏହି କ୍ରିୟା କରିବା ଅନୁଚିତ। ଭ୍ରାମରୀ ପ୍ରାଣାୟାମ କରିବାକୁ ପ୍ରଥମେ ଶୁଦ୍ଧ ପରିବେଶରେ ଧ୍ୟାନ ମୁଦ୍ରାରେ ବସିଯାଆନ୍ତୁ। ଦୁଇ ଆଖିର ମଧ୍ୟଭାଗ ବା ଭ୍ରୁକୁଟି ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ପୂରକ କ୍ରିୟା ବା ପ୍ରଶ୍ୱାସ ଗ୍ରହଣ କରିବା ପରେ ଦୁଇ ମଧ୍ୟମ ଆଙ୍ଗୁଳିରେ ନାସିକାର ମୂଳ ଅଂଶକୁ ସାମାନ୍ୟ ଚାପ ପ୍ରୟୋଗ କରି ଦବାଇ ରଖନ୍ତୁ। ଦୁଇ ହାତର ଦୁଇ ବୃଦ୍ଧାଙ୍ଗୁଷ୍ଠିରେ ଦୁଇ କାନକୁ ସମ୍ପୂର୍ଣ୍ଣ ବନ୍ଦ ରଖନ୍ତୁ। ଏବେ ଭ୍ରମର ଗୁଞ୍ଜନ ପରି ଓଁକାର ଉଚ୍ଚାରଣ କରି ରେଚକ କ୍ରିୟା
ବା ଶ୍ୱାସ ତ୍ୟାଗ କରନ୍ତୁ। ଅତି କମରେ 8 ରୁ 10 ଥର ଏହି କ୍ରିୟା କରନ୍ତୁ। ଏହି ପ୍ରାଣାୟାମ କରିବା ଦ୍ୱାରା ଦୁଶ୍ଚିନ୍ତା, ଉତ୍ତେଜନା, ଉଚ୍ଚ ରକ୍ତଚାପ, ହୃଦରୋଗ ପାଇଁ ମଧ୍ୟ ଭ୍ରାମରୀ ପ୍ରାଣାୟାମ ଫଳପ୍ରଦ ହୋଇଥାଏ। ମୂର୍ଚ୍ଛା ପ୍ରାଣାୟାମ। ମୂର୍ଚ୍ଛା ପ୍ରାଣାୟାମ ଜଟିଳ ପର୍ଯ୍ୟାୟର ପ୍ରାଣାୟାମ ଅଟେ। ଦୀର୍ଘ ଅଭ୍ୟାସକାରୀମାନେ ଏହି ପ୍ରାଣାୟାମ କରିଥାନ୍ତି। ଏହି ପ୍ରାଣାୟାମ କରିବାକୁ ଖାଲି ପେଟରେ ଶୁଦ୍ଧ ପରିବେଶରେ ଶବାସନ କରନ୍ତୁ। ଆଖି ବନ୍ଦ ରଖି କେବଳ ରେଚକ କ୍ରିୟା ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଧୀରେ ଧୀରେ ଶ୍ୱାସ ତ୍ୟାଗ କରନ୍ତୁ। ବାୟୁକୁ କିଛି ସମୟ ଛାତିରେ ଅଟକାଇବାକୁ ପ୍ରୟାସ କରନ୍ତୁ। ଏହି ପ୍ରାଣାୟାମରେ କେବଳ ରେଚକ କ୍ରିୟା କରାଯାଏ। ଶରୀରରୁ ସମ୍ପୂର୍ଣ୍ଣ ବାୟୁ ନିର୍ଗମନ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଏ। ଏହାପରେ ଏକ ଅଚେତନ ଅବସ୍ଥା ଆସିଥାଏ। ତନ୍ଦ୍ରା ଅବସ୍ଥାରେ ଶରୀର ସ୍ୱତଃ ଶ୍ୱାସ ଗ୍ରହଣ କରିଥାଏ। ସଠିକ ଭାବେ ମୂର୍ଚ୍ଛା ପ୍ରାଣାୟାମ କରିପାରିଲେ ଶରୀରରେ ରୋଗ ଜୀବାଣୁ ସମ୍ପୂର୍ଣ୍ଣ ନାଶ ହୋଇଥାଏ। ପଲ୍ଲବିନୀ ପ୍ରାଣାୟାମ। ଜଳ ମଧ୍ୟରେ ହିଁ ପଲ୍ଲବିନୀ ପ୍ରାଣାୟାମ କରାଯାଇଥାଏ। ଦୀର୍ଘ ଅଭ୍ୟାସ ପରେ ଏପରି ପ୍ରାଣାୟାମରେ ଅଭ୍ୟାସକାରୀ ସିଦ୍ଧ ପ୍ରାପ୍ତ ହୋଇଥାନ୍ତି। ଏହି ପ୍ରାଣାୟାମ କରିବାକୁ ଖାଲି ପେଟରେ ଶୁଦ୍ଧ ଜଳାଶୟରେ ଶବାସନ ପ୍ରୟାସ କରନ୍ତୁ। ଶ୍ୱାସକ୍ରିୟାକୁ ନିୟନ୍ତ୍ରଣ କରନ୍ତୁ। ଜଳରେ ନିଜ ସ୍ଥିତି ନିର୍ଦ୍ଧାରଣ କରନ୍ତୁ। ପଲ୍ଲବିନୀ ପ୍ରାଣାୟାମ ଜଟିଳ ପର୍ଯ୍ୟାୟର ପ୍ରାଣାୟାମ ହୋଇଥିବାରୁ ସାଧାରଣ ଅଭ୍ୟାସକାରୀ ଏଥିରେ ସିଦ୍ଧ ହୋଇପାରିନଥାନ୍ତି। ଏଥିପାଇଁ ନିଜ ଶରୀର ଓ ଶ୍ୱାସ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବା ଆବଶ୍ୟକ ହୋଇଥାଏ। ଉଦାନ ପ୍ରାଣ ସଞ୍ଚାର ଉପରେ ନିୟନ୍ତ୍ରଣ ଆସିବା ପରେ ସାଧକ ଏହି କ୍ରିୟା କରିବାକୁ ସମର୍ଥ ହୋଇଥାନ୍ତି। ପଲ୍ଲବିନୀ ପ୍ରାଣାୟାମ କରିପାରିଲେ ପଞ୍ଚ ଇନ୍ଦ୍ରିୟ ପ୍ରାଣାୟାମକାରୀଙ୍କ ଅଧୀନ ହୋଇଥାନ୍ତି। କୌଣସି ବାହ୍ୟ ଶକ୍ତି ତାଙ୍କର ଚେତନା ସ୍ତରକୁ ଆଲୋଡ଼ିତ ବା ଅସ୍ଥିର କରିପାରିନଥାଏ। ତାଲିକାରେ ନଥିବା ଅନ୍ୟ ପ୍ରାଣାୟାମ ଗୁଡ଼ିକ ମଧ୍ୟରେ ନାଡି ଶୋଧନ, କପାଳଭାତି ଓ ଅନୁଲୋମ ବିଲୋମ ପ୍ରାଣାୟାମ ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ଆସନ୍ତୁ ଜାଣିବା ନାଡି ଶୋଧନ ପ୍ରାଣାୟାମ କିପରି କରାଯାଏ। ଶରୀରର ପ୍ରତିଟି କ୍ରିୟା ପ୍ରତିକ୍ରିୟା ନାଡି ଦ୍ୱାରା ନିୟନ୍ତ୍ରିତ। ମଣିଷ ଶରୀରରେ ଥିବା 72,000 ନାଡିକୁ ଶୋଧନ କରିବା ପାଇଁ ନାଡି ଶୋଧନ ପ୍ରାଣାୟାମ କରାଯାଏ। ମେରୁଦଣ୍ଡକୁ ସିଧା ରଖି ପଦ୍ମାସନ, ସିଦ୍ଧାସନ, ସୁଖାସନ କିମ୍ବା ବଜ୍ରାସନରେ ବସିଯାଆନ୍ତୁ। ଆଖି ବନ୍ଦ ରଖନ୍ତୁ। ଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ବୃଦ୍ଧାଙ୍ଗୁଠିରେ ଡାହାଣ ନାକପୁଡା ବନ୍ଦ ରଖି ବାମ ପୁଡାରେ ଧୀରେ ଧୀରେ ପୂରକ କ୍ରିୟା ବା ଶ୍ୱାସ ଗ୍ରହଣ କରନ୍ତୁ। ବାୟୁକୁ ଛାତିରେ କିଛି ସମୟ ଅଟକାଇ ରଖିବାକୁ ପ୍ରୟାସ କରନ୍ତୁ। ତର୍ଜନୀ ଓ ମଧ୍ୟମ ଆଙ୍ଗୁଳିରେ ଦକ୍ଷିଣ ନାକପୁଡା ବନ୍ଦ କରି ବାମ ପୁଡାରେ ନିଃଶବ୍ଦରେ ଶ୍ୱାସ ତ୍ୟାଗ କରନ୍ତୁ। ଏହିପରି 3 ଥର କରିବା ପରେ ଦକ୍ଷିଣରୁ ବାମକୁ ପରିବର୍ତ୍ତନ କରନ୍ତୁ। ଖୁବ୍ ସରଳ ଏହି କ୍ରିୟା ପ୍ରାଣଶକ୍ତିକୁ ଜାଗ୍ରତ କରିବା ସହ ଇଡା ଓ ପିଙ୍ଗଳା ମଧ୍ୟରେ ସନ୍ତୁଳନ ରକ୍ଷା କରିଥାଏ। ଏବେ ଆସନ୍ତୁ ଜାଣିନେବା କପାଳଭାତି ପ୍ରାଣାୟାମ କିପରି କରିବା। ରୋଗନାଶକ କପାଳଭାତି ପ୍ରାଣାୟାମ କରିବା ଦ୍ୱାରା ଲିଭର ଓ କିଡନୀ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ସହିତ ଦୂର ହୋଇଥାଏ ସମସ୍ତ ପେଟ ରୋଗ। ମନେ ରଖନ୍ତୁ, କେବଳ ଖାଲି ପେଟରେ ଥିବା ସମୟରେ ଏହି ପ୍ରାଣାୟାମ କରନ୍ତୁ। କପାଳଭାତି କରିବାକୁ ଖାଲି ପେଟରେ ଶୁଦ୍ଧ ପରିବେଶରେ ସୁଖାସନ, ବଜ୍ରାସନ କିମ୍ବା ପଦ୍ମାସନରେ ବସିଯାଆନ୍ତୁ। ପୂରକ କ୍ରିୟା ବା ପ୍ରଶ୍ୱାସ ଗ୍ରହଣ ଉପରେ ଧ୍ୟାନ କେନ୍ଦ୍ରିତ ନ କରି କେବଳ ରେଚକ କ୍ରିୟା ବା ଶ୍ୱାସ ତ୍ୟାଗ ଉପରେ ଜୋର ଦିଅନ୍ତୁ। ସମ୍ପୂର୍ଣ୍ଣ ଏକାଗ୍ରତା ସହ ପୂର୍ଣ୍ଣ କ୍ଷମତା ସହ ଶ୍ୱାସ ତ୍ୟାଗ କରନ୍ତୁ। ଅତି କମରେ 21 ଥର ଏହି କ୍ରିୟା କରନ୍ତୁ। କପାଳଭାତି କରିବା ସମୟରେ ସ୍ୱାଭାବିକ ଭାବେ ପେଟର ସଂକୋଚନ ଓ ପ୍ରସାରଣ କ୍ରିୟା ହୋଇଥାଏ। ନିୟମିତ କପାଳଭାତି ପ୍ରାଣାୟାମ କଲେ ରକ୍ତ ଶୁଦ୍ଧ ହୋଇଥାଏ। ହୃଦୟ ଓ ମସ୍ତିଷ୍କକୁ ଅମ୍ଳଜାନ ମିଳିବା ସହିତ ଥଣ୍ଡା, ସର୍ଦ୍ଦି, କଫ ରୋଗ, ଥାଇରଏଡ୍, ଟନ୍ସିଲ୍, ସାଇନସ୍ ପରି ରୋଗରୁ ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ଅନୁଲୋମ ବିଲୋମ ପ୍ରାଣାୟାମ। ପ୍ରଭାତ ଓ ସନ୍ଧ୍ୟାକାଳ ପ୍ରାଣାୟାମ ପାଇଁ ସର୍ବୋତ୍ତମ ସମୟ, କିନ୍ତୁ ଆପଣ ଚାହିଁଲେ ଦିନର ଯେକୌଣସି ସମୟରେ ମଧ୍ୟ ଅନୁଲୋମ ବିଲୋମ ପ୍ରାଣାୟାମ କରିପାରିବେ। ମନେ ରଖନ୍ତୁ, ଧୀରେ ଧୀରେ ଶ୍ୱାସ ଗ୍ରହଣ ଓ ଶ୍ୱାସ ତ୍ୟାଗ କରୁଥିଲେ ମଧ୍ୟ ନିଜ ଶ୍ୱାସ ଶବ୍ଦ ଶୁଣିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ମନ ଏକାଗ୍ର ହୋଇଥାଏ। ଏହି ପ୍ରାଣାୟାମ କରିବା ପାଇଁ ପ୍ରଥମେ ଖାଲି ପେଟରେ ଶୁଦ୍ଧ ପରିବେଶରେ ସୁଖାସନ, ସିଦ୍ଧାସନ, ବଜ୍ରାସନ କିମ୍ବା ପଦ୍ମାସନରେ ବସିଯାଆନ୍ତୁ। ଶ୍ୱାସକ୍ରିୟା ଉପରେ ସମ୍ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରନ୍ତୁ। ବୃଦ୍ଧାଙ୍ଗୁଠିରେ ଦକ୍ଷିଣ ନାକପୁଡା ବନ୍ଦ ରଖି ଧୀରେ ଧୀରେ ବାମ ପୁଡାରେ ପୂରକ କ୍ରିୟା ବା ପ୍ରଶ୍ୱାସ ଗ୍ରହଣ କରନ୍ତୁ। ଯଥା ସମ୍ଭବ କୁମ୍ଭକ କ୍ରିୟା ବା ଛାତିରେ ବାୟୁ ଅଟକାଇବାକୁ ପ୍ରୟାସ କରନ୍ତୁ। ତର୍ଜନୀ ଓ ମଧ୍ୟମ ଆଙ୍ଗୁଳିରେ ବାମ ନାକପୁଡା ବନ୍ଦ କରି ଧୀରେ ଧୀରେ ରେଚକ କ୍ରିୟା ବା ଶ୍ୱାସ ତ୍ୟାଗ କରନ୍ତୁ। ଏହିପରି ଯୋଗ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।